ପାଇଖାନା ଟାଙ୍କିରୁ ମିଳିଲା 7 ଦିନ ଧରି ନିଖୋଜ ଥିବା ନାବାଳକ 11 ବର୍ଷର ନାବାଳକ ଆଶୀର୍ବାଦ ସାହୁର ମୃତଦେହ ଗତ 15 ତାରିଖ ସନ୍ଧ୍ୟାରେ ଥିଲା ନିଖୋଜ। ତେବେ ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଡେଲାଙ୍ଗ ପୁଲିସ ନାବାଳକର ମୃତଦେହ ଗ୍ରାମର ଜୈନକ ବ୍ୟକ୍ତିଙ୍କ ଘରର ପଛପଟେ ଥିବା ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି। ପୁଲିସ ସନ୍ଧ୍ୟାରେ ରତନପୁର ଗାଁର ବାପି ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ଏପଟେ ଗ୍ରାମବାସୀ ରାଗି ଯାଇ ବାପି ସାହୁର ଘର ଭାଙ୍ଗିଛନ୍ତି। ପଚରାଉଚରା ପରେ ଅଭିଯୁକ୍ତ ସବୁ ସତ କଥା ପୁଲିସ ଆଗରେ ମାନିଯାଇଥିବା ସୂଚନା ମିଳୁଛି। 11 ବର୍ଷ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ପରଠୁ ସନ୍ଧାନୀ କୁକୁର ଛାନବିନ ଚଳାଇଥିଲା। 2-3 ଥର ସନ୍ଧାନୀ କୁକୁର ବାପି ସାହୁଙ୍କ ଘରକୁ ଯାଇଥିବାର ପୁଲିସର ସନ୍ଦେହ ଘନୀଭୂତ ହୋଇଥିଲା। ପରେ ପଚରାଉଚରା କରିବାର ସତ ସାମ୍ନାକୁ ଆସିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ସୂଚନା ଅନୁଯାୟୀ ରତନପୁର ଗ୍ରାମର 11 ବର୍ଷର ନାବାଳକ ଆଶୀର୍ବାଦ ଗତ ମଙ୍ଗଳବାରଠାରୁ ଘରୁ ନିଖୋଜ ହୋଇଥିବା ବେଳେ ପୁଲିସ ଛାନବିନ ପରେ ମଧ୍ୟ କିଛି ଖବର ମିଳିନଥିବା ବେଳେ ଗତକାଲି ଆଶୀର୍ବାଦର ପରିବାର ଗ୍ରାମବାସୀମାନେ ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଥିବା ବେଳେ ରାଜରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପରେ ପୁରୀ ଅତିରିକ୍ତ ଏସ୍ପିଙ୍କ ଜରିଆରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବିପତ୍ର ଦେଇଥିବା ବେଳେ ବିଳମ୍ବିତ ରାତିରେ ନାବାଳକର ମୃତଦେହକୁ ଠାବ କରିଛି ପୁଲିସ। ବ୍ୟୁରୋ ରିପୋର୍ଟ, BTN ଓଡ଼ିଆ।